ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେ ବିଦ୍ୟାପତି ପଛକୁ ଫେରି ଦେଖିବାରୁ ପ୍ରଭୁ ନୀଳମାଧବ ପଥର ପାଲଟିଗଲେ। ବିଦ୍ୟାପତି ଏହା ଦେଖି ସେଠାରେ ପ୍ରଭୁଙ୍କୁ ଧରି କାନ୍ଦିବାକୁ ଲାଗିଲେ। ଏହି ସମୟରେ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କର ଫେରିବାରେ ବିଳମ୍ବ ଦେଖି ନିଜେ ସୈନ୍ୟ ସାମନ୍ତଙ୍କ ସହିତ ଉତ୍କଳ ରାଜ୍ୟକୁ ଗମନ କଲେ। ଉତ୍କଳରେ ପହଞ୍ଚି ଦେଖନ୍ତି ତ ବାଘ ଗୁମ୍ଫାରେ ପ୍ରଭୁ ନାହାନ୍ତି। ଶବରମାନେ ଲୁଚାଇ ରଖିଛନ୍ତି ଭାବି ଶବର ରାଜା ବିଶ୍ୱାବସୁଙ୍କୁ ବନ୍ଦୀ କଲେ। ପ୍ରଭୁଙ୍କୁ ନ ଦେଖି ରାଜା ଇନ୍ଦ୍ରଦ୍ୟୁମ୍ନ ନିରାଶ ହୋଇ ଫେରିଲା ବେଳେ ଦେଖିଲେ ବିଦ୍ୟାପତି ପ୍ରଭୁଙ୍କ ମୂର୍ତ୍ତି ପାଖରେ ବସି ରହିଛନ୍ତି। ଏହାପରେ ବିଦ୍ୟାପତିଙ୍କ ଠାରୁ ସବୁ କଥା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ଅଧିକ ବ୍ୟଥିତ ହୋଇପଡ଼ିଲେ। ସେଦିନ ରାଜାଙ୍କୁ ସ୍ୱପ୍ନରେ ଆଦେଶ ଦେଇ ପ୍ରଭୁ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ଏହି ମହାନଦୀ କୂଳରେ ନୀଳମାଧବଙ୍କ ମନ୍ଦିର ତୋଳାଇ ଦିଅ ଏବଂ ନୀଳାଚଳରେ ଦାରୁବ୍ରହ୍ମ ଚତୁର୍ଦ୍ଧାଙ୍କ ପାଇଁ ଏକ ମନ୍ଦିର ତିଆରି କର। ମନ୍ଦିର ତିଆରି ସରିବା ପରେ ମୋତେ ଧ୍ୟାନ କଲେ ମୁଁ ପ୍ରକଟିତ ହେବି। ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ବିନ୍ଧ୍ୟ ପର୍ବତରୁ ପଥର ଅଣାଇ ନୀଳାଚଳରେ ଏକ ସୁନ୍ଦର ମନ୍ଦିର ତୋଳାଇଲେ। ମନ୍ଦିର ତୋଳା ସରିଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଧ୍ୟାନସ୍ଥ ହେଲେ। ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ବାଙ୍କିର ମୁହାଣ ନିକଟରେ ସମୁଦ୍ର ପାଣିରେ ଏକ ନିମ୍ବ ଦାରୁ ଭାସୁଛନ୍ତି, ତାଙ୍କୁ ନେଇ ଆସ। ଏହା ଶୁଣି ରାଜା ଦେଖନ୍ତି ତ ଏକ ବିରାଟକାୟ ନିମ୍ବ ଦାରୁ ସେଠାରେ ଭାସୁଛନ୍ତି। ସେ ଦାରୁଙ୍କର ଚାରୋଟି ଶାଖା ରହିଅଛି। ସେଥିରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଆଦି ଚିହ୍ନ ରହିଛି। ରାଜାଙ୍କ ଆଦେଶରେ ଶହ ଶହ ଲୋକ ସେହି ଦାରୁଙ୍କୁ ଉଠାଇବାକୁ ଚେଷ୍ଟା କଲେ, ମାତ୍ର ଦାରୁ ନିମିତ୍ତ ମାତ୍ର ହଲିଲେ ନାହିଁ। ରାଜା ପୁଣି ଧ୍ୟାନସ୍ଥ ହେଲେ। ପ୍ରଭୁ ସ୍ୱପ୍ନରେ ଆଦେଶ ଦେଲେ, ବିଶ୍ୱାବସୁଙ୍କୁ ସସମ୍ମାନେ ଦାରୁଙ୍କ ପାଖକୁ ନେଇ ଆସ। ସେ ମୋର ପ୍ରଧାନ ଭକ୍ତ। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ସସମ୍ମାନର ସହିତ ଶବର ରାଜା ବିଶ୍ୱାବସୁଙ୍କୁ ଆଣି ସମୁଦ୍ର କୂଳରେ ପହଞ୍ଚିଲେ। ଏହାପରେ କ'ଣ ହେଲା, ଜାଣିବା ପର ଭିଡ଼ିଓରେ।